କାହାର ଶତ୍ରୁ ନାହିଁ ଗାଁରେ ମୋର, କିଏ ଏମିତି କଲା ରେ ବୋପା? ଏଠି ବୃଦ୍ଧ ଜଣକ ମନ ଭିତରେ କୋହ ଚାପି ରଖି କାନ୍ଦୁଛି, କାରଣ ତାର ବର୍ଷକର ଅମଳ ପୋଡ଼ି ନଷ୍ଟ ହୋଇଯାଇଛି। ଘର ଚଳିବ କେମିତି, ପିଲାଛୁଆ ଖାଇବେ କ'ଣ, ଆଉ ନିଜେ ବଞ୍ଚିବ କେମିତି? ହାତକୁ ହାତୁଡ଼ି ଆଉ ଛାତିକୁ ପଥର କରି ଅନେକ କଷ୍ଟରେ ଚାଷ କରିଥିଲା, ଆଉ ଅନାଇ ବସିଥିଲା ସେଥିରୁ ଯେଉଁ 2 ପଇସା ରୋଜଗାର ହେବ ସେଥିରେ ବର୍ଷକ ଯାକ ଗୁଜୁରାଣ ମେଣ୍ଟାଇବ। ଧାନ ବିଲରୁ ଆଣି ଖଳାରେ ଗଦା କରିଥିଲା, ଆଉ କିଛି ଦିନ ପରେ ଧାନ ପିଟି ସେଥିରୁ କିଛି ଖାଇବାକୁ ରଖିଥାନ୍ତା ଆଉ କିଛି ବିକ୍ରି କରନ୍ତା। ହେଲେ ଆଜି ସକାଳୁ ହିଁ ଧାନ ଗଦାରେ ନିଆଁ ଲାଗିଯିବା ଦ୍ୱାରା ସବୁ ଧାନ ଜଳି ନଷ୍ଟ ହୋଇଯାଇଛି। ଆମେ ବାପ କିଛି ଜାଣିନୁ, 4ଟା ବେଳୁ ତ ଆମେ ଜାଣିଲୁ। 4ଟା ବେଳୁ ଆସିକି ଦେଖିଲା ବେଳକୁ ଆମ ଘରକୁ ଫୋନ୍ କଲୁ, ଆସିଲେ ସମସ୍ତେ ଆସିଲେ, ଜାଣିଲୁ ଆମେ 4ଟା ବେଳକୁ। ଆଉ କେମିତି ଲାଗିଲା ଆମେ ଜାଣିନୁ, ଆଉ କେମିତି। ହଁ, ନୁନୁ ଆଣିକିରି ଗ୍ରୁପ ନୁନୁ ଆଣିକିରି ଲଗେଇଥିଲୁ, ଆନ୍ଧ୍ରା ବ୍ୟାଙ୍କରୁ ନୁନୁ ଆଣିକିରି ଲଗେଇଛୁ। ଆଉ କେମିତି ହେଲା, କେମିତି ପଡ଼ିଲା ଆମେ କିଛି ଜାଣିନୁ। ସରକାରକୁ ଅନୁରୋଧ କରୁଛୁ, ଟିକେ ସାହାଯ୍ୟ ହେଲେ ଆମେ କିଛି ବାକି ବାକର ସୁଝିବୁ ବୋଲି ଆମର ଆଶା। ଜାଣିନୁ, ରାତି ପାଏ 4ଟା ବେଳକୁ ସଭିଏ ଜାଣିକି ସବୁ ଗାଁ ଯାକ ଧାଇଁ ଆଇଲେ। ଆମେ ହେଲେ ଧାଇଁ ଆଇଲୁ କାନ୍ଦି ବୋବେଇକିରି। ଆମେ ଯାଇ କରିନଥାଇ, ଆମେ 4-5 ବର୍ଷ ହେଲା ତସୁଥିଲୁ ବୋପାରେ, ବୁଢା ବୁଢୀ ଭଲ ଚଳୁଥିଲୁ ଏମିତି ବିଲୁଟା ତସିକିରି। ଏ ବର୍ଷା ଏମିତି କିଏ ଏମିତି ମାନ କରି କଲା, କିଏ ଏମିତି ଶତ୍ରୁ ହେଇ କଲା? ଆମ ଗାଁରେ କିଏ ଶତ୍ରୁ ନାହିଁ, କିଏ ଏମିତି କଲା କେଜାଣି, ଆମେ କିଛି ଜାଣିନୁ। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଦେଙ୍ଗାପଦର ଗ୍ରାମର। ହରିହର ପ୍ରଧାନ ଗୋପୀନାଥ ଠାକୁରଙ୍କ ଚାଷ ଜମିରେ ଦୀର୍ଘ 5 ବର୍ଷ ହେବ ଚାଷ କରି ଆସୁଥିଲେ। ଗତ ବର୍ଷ ଲଗାଣ ବର୍ଷାରେ ଚାଷ ଜମିରେ ପାଣି ଭର୍ତ୍ତି ହୋଇ ସମ୍ପୂର୍ଣ୍ଣ ଭାବେ ଫସଲ ନଷ୍ଟ ହୋଇଯାଇଥିଲା। ଚଳିତ ବର୍ଷ ମଧ୍ୟ ହରିହର ପ୍ରଧାନ ଧାର ଉଦ୍ଧାର କରି ଚାଷ ଜମିରେ ଫସଲ ଅମଳ କରି ବହୁ ଖୁସିରେ ଧାନ ଗଦା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ଭୋର ହରିହର ପ୍ରଧାନ ଦେଖିଲା ବେଳକୁ ଧାନ ଗଦାଟି ହୁତୁ ହୁତୁ ହୋଇ ଜଳୁଛି। ଦମକଳ ବାହିନୀକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଧାନ ପୋଡ଼ି ନଷ୍ଟ ହୋଇଯିବା ଫଳରେ ଚିନ୍ତାରେ ପଡ଼ିଯାଇଛି ହରିହର। ସକାଳୁ 4ଟା 5ଟା ବେଳକୁ ଦେଖିଲା ଆସିକି ନିଆଁ ଜଳୁଛି। କାହାର କୋଉ ଗଦା କୋଉ ଗଦା ଆମର ହେଲେ ମଧ୍ୟ ସେପଟେ ଆମର ଜମି ଅଛି, ସେ ଜମିରେ ଗଦା ଧାନ ଗଦା ଅଛି ସେ ନିକଟରେ, ସେ ଜମି ଲାଗିନି, ଏଇ ଗୋଟିଏ ଗଦା, ଏଇ ଗଦାରେ ଲାଗିଗଲା, ଲାଗି ନିଆଁ ଜଳିଲାଣି। ଗାଁରେ ଯେତେବେଳେ ଜାଣିଲେ ସମସ୍ତେ ଆସିଲେ, ଅଗ୍ନିଶମକୁ ମଧ୍ୟ ଫୋନ ମାଧ୍ୟମରେ ଡକା ହେଲା, ସେମାନେ ହେଲେ ମଧ୍ୟ ଆସିଲେ। ସେମାନେ ଯଥା ପରିଶ୍ରମ କରି ସେମାନଙ୍କର ସହଯୋଗରେ ଆମର ଏତିକି ହେଲେ ମଧ୍ୟ ରକ୍ଷା ପାଇଛି। କିନ୍ତୁ ଏ ଯୋଉ ଯେତକ ଧାନ ଆମେ ଏବେ ଅମଳ କରି ନେବୁ ବୋଲି ଚାହୁଁଛୁ, ଏଥିରେ ଆଜ୍ଞା କିଛି ନାହିଁ। ସେ ମଝି ବୋଲି ପାଣି ଅଛି, ନିଆଁ ବର୍ତ୍ତମାନ ମଧ୍ୟ ଗଦାକୁ ଚଢି ହଉନି। ସେ ଗଦାରେ ଏମିତିକାର ପରିଶ୍ରମ ହଉଛି, ସେ ଧାନ ମଧ୍ୟ ହେଲେ ହେଲେ ମଧ୍ୟ ଖାଇପାରିବନି, କୋଉ ବେପାରୀ ନେବେନି, କୌଣସି ବିଷୟରେ ସେ ଧାନ ହେଲେ ଲାଗିବନି। କେନ୍ଦ୍ର କରି ସରକାର ଯଦି କିଛି ସାହାଯ୍ୟ ସହାନୁଭୂତି ଦେବେ, ତାହେଲେ ସେ ଲୋକ ହେଲେ କିଛି ଉପକୃତ ହେଇପାରନ୍ତେ। ମୋତେ ରାତି 4ଟାରେ ଫୋନ୍ କଲେ, ଆମର ସେଇ ସାହି ପଡ଼ିଶୀ ଫୋନ୍ କଲେ। ଫୋନ୍ କଲେ ଭିତରେ ମୁଁ ଦମକଳ ବାହିନୀକୁ ଫୋନ୍ କଲି। ଦମକଳ ବାହିନୀର ତାଙ୍କର ଡିପାର୍ଟମେଣ୍ଟ ସବୁ ଟିମ୍ ଆସିକି ସମ୍ପୂର୍ଣ୍ଣ ସହଯୋଗ କରିକିରି ନିଆଁକୁ ଆୟତ୍ତ କଲେ। ତଥାପି ମଧ୍ୟ ସମ୍ପୂର୍ଣ୍ଣ ଯୋଉ ଧାନ ଗଦା 17-18 ବଣ ଯୋଉ ଗଦା ହୋଇଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଯେଉଁ କିଛି ବାହାରିବ ମଧ୍ୟ ସେଇଟା ମଧ୍ୟ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତାଙ୍କର ଯାହା କ୍ଷତିପୂରଣ ତା ରିପୋର୍ଟ ତଦାରଖ କରି ସରକାରଙ୍କର ଯାହା ଯେଉଁ ତାର ନିୟମ ଅଛି ସେଇ ହିସାବରେ ସରକାର ପ୍ରଦାନ କଲେ ଆମେ ଗ୍ରାମବାସୀ ତଥା ପଞ୍ଚାୟତ ତରଫରୁ ନିଶ୍ଚିତ ଭାବେ କିଛି ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରିଛୁ। ପୂର୍ବତନ ସରପଞ୍ଚ ସୁକାନ୍ତ କୁମାର ଭୂଇଁଆ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।